ବିଡିଓ ନା ବ୍ଲକ ବିଜେଡି ସଭାପତି। ସରକାରୀ ତହବିଲରୁ ଟଙ୍କା ନେଉଛନ୍ତି, ହେଲେ ବିଜେଡିର ଝଣ୍ଡା ଧରି ବୁଲୁଛନ୍ତି। କେବଳ ଝଣ୍ଡା ଧରି ବୁଲୁନାହାନ୍ତି, ବରଂ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ବିଜେଡିର ନେତା ଭଳି ବ୍ୟବହାର କରି ଏବେ ଚର୍ଚ୍ଚାକୁ ଆସିଛନ୍ତି କିଶୋରନଗର ବିଡିଓ ବିନୋଦ ବିହାରୀ ବେହେରା। ଆଉ ସର୍ବସମ୍ମୁଖରେ ନିଜକୁ ବିଜେଡିକରଣ କରି ସେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନଜର ପକାନ୍ତୁ ଏହି ବିଜ୍ଞାପନ ଉପରେ। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଗଣମାଧ୍ୟମରେ ପ୍ରକାଶ ପାଇଛି ବିଜ୍ଞାପନ, ଆଉ ମାଳମାଳ ନେତା ସାମିଲ ହୋଇଛନ୍ତି ଏହି ବିଜ୍ଞାପନରେ। ଆଉ ଏଥିରେ ସାମିଲ ହୋଇଛନ୍ତି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ବିଡିଓ ବିନୋଦ ବିହାରୀ ବେହେରା। ଆଉ ବାବୁ ବିନୋଦ ବିହାରୀ କେବଳ ବିଜ୍ଞାପନ ଦେଇନାହାନ୍ତି, ବରଂ ବିଜେଡିର ଲୋଗୋ ଲଗାଇ ନିଜକୁ ବିଜେଡି ନେତା ଭାବେ ସର୍ବସାଧାରଣରେ ଜଣାଇଛନ୍ତି। ଆଉ ଏହି ବିଜ୍ଞାପନ ସିଧା ସିଧା ମୋହର ଲଗାଇଛି ବିରୋଧୀଙ୍କ ଅଭିଯୋଗ ଉପରେ। ଅଫିସରମାନେ ବିଜୁ ଜନତା ଦଳର ବ୍ଲକ ସଭାପତି ଓ ସମ୍ପାଦକ ଭାବେ କାମ କରୁଥିବାର ଯେଉଁ ଅଭିଯୋଗ ଆସିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଖୋଦ୍ ବିଡିଓ ବାବୁ। ଆଉ ସାଧାରଣ ଲୋକଙ୍କ ଟିକସରେ ଦରମା ନେଉଥିଲେ ହେଁ ସେ ନିଜକୁ ବିଜେଡି ନେତା ଭାବେ ଦର୍ଶାଇଛନ୍ତି। ସେପଟେ ଏହି ଖବରକୁ ନେଇ ରାଜନୈତିକ ମହଲରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ଆଜି ଜିଲ୍ଲା ବିଜେପିର ସଭାପତି ଡିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଭେଟି ଅବଗତ କରାଇଛନ୍ତି। ବିଡିଓଙ୍କ ଏଭଳି କାର୍ଯ୍ୟକୁ ଦଳ ପକ୍ଷରୁ ତୀବ୍ର ଭର୍ସନା କରାଯିବା ସହ ବିଡିଓ ବ୍ଲକ ବିଜେଡି ସଭାପତି ହୋଇଯାଆନ୍ତୁ ବୋଲି ଦଳ କହିଛି। ଗତ 5 ତାରିଖ ଦିନ ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରୁଥିଲା, ଆମେ ତ ତାକୁ ଭ୍ରଷ୍ଟାଚାର ଦିବସ ପାଳନ କରୁଥିଲୁ। ତାର ଗୋଟେ ନମୁନା ହେଲା ଯେ କିଶୋରନଗର ବିଡିଓ ସମାଜରେ ଗୋଟେ ଶୁଭେଚ୍ଛା ବାର୍ତ୍ତା ଶଙ୍ଖ ଚିହ୍ନ ବିଜୁ ଜନତା ଦଳକୁ ଦେଇକରି ଶୁଭେଚ୍ଛା ବାର୍ତ୍ତା ସମାଜରେ ଦେଇଛନ୍ତି। ତାର ଗୋଟେ କପି ଆମେ ଦେଇଛୁ ଏଠି ଜିଲ୍ଲାପାଳଙ୍କୁ। ବିଡିଓ ଆମ ଜିଲ୍ଲାପାଳଙ୍କୁ ଆମର କହିବା କଥା, ଯଦି ବିଡିଓ ମହୋଦୟ ଏଭଳି କାର୍ଯ୍ୟ କରିବା ପାଇଁ ଇଚ୍ଛୁକ, ତେବେ ଚାକିରିରୁ ଅବ୍ୟାହତି ନେଇ ବିଜୁ ଜନତା ଦଳର ବ୍ଲକ ସଭାପତି ଭାବେ କାମ କଲେ ଆମର କୌଣସି ଦେହକୁ ନେବାର କୌଣସି କଥା ନାହିଁ। ତେଣୁ ଏଭଳି ନିନ୍ଦନୀୟ ଘଟଣା ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଜଣାଇଲୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଦେଲୁ। ଆସନ୍ତାକାଲି କିଶୋରନଗର ଥାନାରେ ବିଡିଓ ନାଁରେ ଏତଲା ମଧ୍ୟ ଦେବୁ। ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, କାରଣ କିଶୋରନଗର ବ୍ଲକରେ ବିଗତ ଦିନରେ ପଞ୍ଚାୟତ ଇଲେକ୍ସନ୍ ସମୟରେ ସେ କିଶୋରନଗର ବିଡିଓ ମଧ୍ୟ କହିଥିଲେ ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ବିଜୁ ଜନତା ଦଳର କର୍ମୀମାନଙ୍କୁ ଭୋଟରେ ଜିତେଇବା ପାଇଁ। ତ ଏଭଳି ନିନ୍ଦନୀୟ କଥା ରାଜ୍ୟରେ ଏଇଟା ଆଜି ନୂଆ ନାହିଁ। ଭାରତୀୟ ଜନତା ପାର୍ଟି ତା ପ୍ରତି ସ୍ୱର ଉତ୍ତୋଳନ କରୁଛି ଏବଂ ଏହାର ଜୋରଦାର ବିରୋଧ ହେବ। କାହିଁକି ବାଟ ହୁଡ଼ୁଛନ୍ତି ଅଫିସର? ଅଫିସରଙ୍କୁ ଏପରି ବାଟ ହୁଡ଼ିବା ପାଇଁ କିଏ ଦେଉଛି ବଳ? ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।